ଲକ୍ଷ୍ମୀଧରନାଥ ଘର ଆର୍ତ୍ତଙ୍ଗ ପଞ୍ଚାୟତ ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁର ବ୍ଲକ। ଭଜୁକେ ନାରାମ ନାମ ରେ କୁମୋର ବୋଲୁକି ନାରାମ ନାମ ଭଜି ନ ପାରିଲେ କୋଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଜମ। ସେହି କାଳ ଜମ ବଡ଼ ସେ ଦାରୁଣ ନ ଜାଣଇ ଦୁଃଖ ସୁଖ ବାଛି ନେବ କଞ୍ଚା ରଖିବ ପାଚିଲା ଦେବଟି ଦାରୁଣ ଦୁଃଖ। ଭଗ୍ନୀ ରାଣୀ ତୋର କରିବେ ରୁଦନ ଆବରିବେ ଷୋଡ଼ ମାସ ଘରର ଘରଣୀ ବସି କାନ୍ଦୁଥିବେ ଲୁଡ଼ିବେ ସେ ଅନ୍ନ ବାସ। ପକାଇ ଆସିବେ ମଶାଣି ଭୂଇଁରେ ଦୁଆର ଦେବେ ଗୋବର ମଲା ଗଲା ବୋଲି ଦିଘଣ୍ଟା କାନ୍ଦିବେ ଜଣେ ନ ଯିବ ସାଙ୍ଗର। কে কান্দিব দিନ ଦୋଷରେ କୁମୋର କେ କାନ୍ଦିବ ଦିନ ବାର ମୁହିଁ ମାତା ନାରୀ ନିରନ୍ତେ କାନ୍ଦିବି ମରିବାର ଯୁଗାନ୍ତର। ଆସିବାର ବେଳେ ଏକାରେ କୁମୋର ଗଲା ବେଳେ ଯିବ ଏକା ନବାଣିବାକୁ କେହି ନଥିବରେ ଧର୍ମ ହେଲେ ହେବ ସଖା। ଦେବୁଧି ଆଇବୁ ଦାନ ହିଁ କରିବୁ ମରଣର ପଥ ମରଣର ପଥ କେଡ଼େରେ ଜଞ୍ଜାଳ ମୁକତି ଲୋଭିବା ପାଇଁ।
सो